କାବୁଲରୁ ଭାରତୀୟଙ୍କୁ ନେଇ ଆସୁଛି ବିମାନ ବାୟୁସେନାର C-17 ଏୟାରକ୍ରାଫ୍ଟ ମାଧ୍ୟମରେ 120ରୁ ଅଧିକ ଭାରତୀୟଙ୍କୁ ଅଣାଯାଉଛି କାବୁଲ ଭାରତୀୟଙ୍କୁ ସୁରକ୍ଷିତ ଫେରାଇ ଅଣାଯାଉଛି କାବୁଲରେ ପାଖାପାଖି 500ରୁ ଅଧିକ ଲୋକ ଫସି ହୋଇ ରହିଛନ୍ତି 300ରୁ 400 ଆଇଟିବିପି ଯବାନ ଆଫଗାନିସ୍ତାନରେ ଅଛନ୍ତି ସେପଟେ ଆଫଗାନିସ୍ତାନ ସଂକଟ ନେଇ ଆମେରିକା ବିଦେଶ ମନ୍ତ୍ରୀ ସହ କଥା ହୋଇଛନ୍ତି ଏସ୍ ଜୟଶଙ୍କର ଆଫଗାନିସ୍ତାନର ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଭିଜା ନିୟମର ପରିବର୍ତ୍ତନ କରାଯାଇଛି ଏବେ ଇ ଏମର୍ଜେନ୍ସି ଏକ୍ସ ମିସ୍କ ଭିଜା କ୍ୟାଟେଗୋରି ତିଆରି ହୋଇଛି ଏହା ମାଧ୍ୟମରେ ଆଫଗାନିସ୍ତାନରୁ ଆସିବାକୁ ଥିବା ଲୋକଙ୍କୁ ଭିଜା ମିଳିପାରିବ ତେବେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଗଗନ ଅପଡେଟ୍ କ'ଣ ଆସୁଛି ଇଲେକ୍ଟ୍ରୋନିକ ଏମର୍ଜେନ୍ସି ଭିଜା ବର୍ତ୍ତମାନ ସବୁ ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟ ମାନଙ୍କୁ ମିଳିବ ଯାହା ଯୋଉ ରହିଛନ୍ତି ଗୃହ ମନ୍ତ୍ରାଳୟ ଏବଂ ଯୋଉ ଲଗାତାର ଭାବରେ ଇଏ ଘଟଣା ଉପରେ ଯୋଉ ନଜର ରଖିଛନ୍ତି ଆମର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଯାହା ଟ୍ୱିଟର ମାଧ୍ୟମରେ ସୂଚନା ଆସୁଛି ଯେ ଇଲେକ୍ଟ୍ରୋନିକ ଭିଜା ସେମାନେ ଇମିଡିଏଟଲି ପାଇପାରିବେ ଏବଂ ଏହାକୁ ଏମର୍ଜେନ୍ସି ସ୍ତରରେ ଦିଆଯିବ ଲୋକମାନେ ଯୋଉଠି ଅବସ୍ଥିତ କରୁଥାନ୍ତା କାହିଁକି କାହିଁକିନା ଦେଖିବେ ଯେତେବେଳେ ଭିଜା ଆଲୋକେଟ୍ କରାଯାଏ ସେତେବେଳେ ଦୂତାବାସକୁ ସେମାନଙ୍କୁ ଆସିବାକୁ ପଡୁଥିଲା ବର୍ତ୍ତମାନ ଯେହେତୁ ଇଲେକ୍ଟ୍ରୋନିକ ଏମର୍ଜେନ୍ସି ଭିଜା ବର୍ତ୍ତମାନ ସେମାନଙ୍କ ପାଇଁ ଆଲୋକେଟ୍ କରାଯାଇଛି ନିଶ୍ଚିତ ଭାବେ ଲୋକମାନେ ଯୋଉଠି ଯୋଉ ସ୍ଥାନରେ ଥିଲେ ମଧ୍ୟ ସୁରକ୍ଷିତ ସ୍ଥାନରେ ସେମାନେ ଆପ୍ଲାଏ କରିପାରିବେ ଏବଂ ଦ୍ୱିତୀୟ କଥା ହଉଛି ଯୋଉ C-17 ଯୋଉ ଏୟାରକ୍ରାଫ୍ଟ ଆସିଥିଲା କାବୁଲରୁ ତେଣୁ ଯେହେତୁ ଗତକାଲିଠୁ ଆଫଗାନିସ୍ତାନ ଏୟାର ସ୍ପେସ୍ ବନ୍ଦ କରିଦିଆଯାଇଛି ତେଣୁ ସେମାନେ ଡାଇଭର୍ଟ କରାଯାଇଥିଲା ସେ ଏୟାରକ୍ରାଫ୍ଟ କୁ ଡାଇଭର୍ଟ କରାଯାଇଛି ବର୍ତ୍ତମାନ ଡାଇଭର୍ଟ ରୁଟ୍ ଦେଇ ସେମାନେ ଆସୁଛନ୍ତି ଏବଂ ଯୋଉ ରହିଛନ୍ତି ଷ୍ଟାଫ୍ ମାନେ ରହିଛନ୍ତି ଏୟାରକ୍ରାଫ୍ଟର ଯୋଉ ଷ୍ଟାଫ୍ ମାନେ ରହିଛନ୍ତି ସେମାନେ ସୁରକ୍ଷିତ ଭିତରେ ଯୋଉ ଇନସାଇଡ୍ ଏରିଆ ରହିଛି ଏୟାରକ୍ରାଫ୍ଟର ତା ଭିତରେ ଅଛନ୍ତି କିଛି ସମୟ ପୂର୍ବରୁ ଏମ୍ଇଏର ଯିଏ ସ୍ପୋକ୍ସ ପର୍ସନ୍ ରହିଛନ୍ତି ଅରିନ୍ଦମ ବାଗ୍ଚି ସେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ତେଣୁ ବର୍ତ୍ତମାନ ଭାରତ ସରକାର ପ୍ରାୟୋରିଟି ବେସିସ୍ରେ କିଭଳି ଭାବେ କାବୁଲରୁ ଯୋଉ ପଶି ରହିଛନ୍ତି ସେଠାରୁ କିଭଳି ଭାବେ ଉଦ୍ଧାର କରାଯିବ ସେ ନେଇ ଲଗାତାର ଭାବେ ଆମର ଯୋଉ ନିଶ୍ଚିତ ଭାବରେ ଗଗନ ଏମିତି କିଛି ସୂଚନା ଆସୁଛି କି କେଉଁ ସମୟରେ ନିର୍ଦ୍ଧାରିତ ସମୟ କିଛି ରହିଛି କି ଯେ C-17 ଏୟାରକ୍ରାଫ୍ଟ ଆସି ପହଞ୍ଚିବ ଏବଂ ଭାରତୀୟମାନେ ଆସି ପହଞ୍ଚିବେ ବୋଲି ଦେଖନ୍ତୁ ଯଦି ଆମେ ଦେଖିବେ ଚିନ୍ମୟୀ ନର୍ମାଲ 8 ଘଣ୍ଟା ସମୟ ଲାଗିଥାଏ କିନ୍ତୁ ଯେହେତୁ ଡାଇଭର୍ଟ କରାଯାଇଥିଲା ଏବଂ ଫୁଏଲ୍ ଆଉ ଥରେ ଭରାଯାଇଛି ତେଣୁ ଉଡ଼ାଣ ଭରିଛି ସେ ନିଶ୍ଚିତ ଭାବେ ହୁଏତ ଗୁପ୍ତ ରଖାଯାଇଛି ତାର ଟାଇମିଂ କୁ ନେଇକି କାହିଁକି ନା ଦେଖିବେ ଅନେକ ଜାଗାରେ ବର୍ତ୍ତମାନ ହାଇଜାକ୍ କରାଯିବାର ମଧ୍ୟ ସମ୍ଭାବନା ରହିଛି ତେଣୁ ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ରୂପେ ଗୁପ୍ତ ରଖାଯାଇଛି ହୁଏତ ଆଉ କିଛି ସମୟ ପରେ ଯୋଉ ରହିଛନ୍ତି ଏମ୍ଇଏ ସ୍ପୋକ୍ସ ପର୍ସନ୍ ନିଶ୍ଚିତ ଭାବେ ସେ ଗଣମାଧ୍ୟମକୁ କଥା ରଖିବେ ଯେ କେତେ ସମୟ ଭିତରେ ଲ୍ୟାଣ୍ଡ କରିବ ଦିଲ୍ଲୀ ଅଭିମୁଖେ ବାହାରିଛି ତାର କଣ୍ଡିସନ କ'ଣ ରହିଛି କାହିଁକିନା ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ଅନେକ ଗୁଡ଼ିଏ କଥା ବର୍ତ୍ତମାନ ଭାରତ ସରକାର ଗୁପ୍ତ ରଖୁଛନ୍ତି ଲଗାତାର ଭାବେ ଜୟଶଙ୍କର ଯୋଉ ଯାଇଛନ୍ତି ସେଠାରେ ଯୋଉ ୟୁଏନ୍ଏସ୍ସି ବୈଠକ ହେଇଥିଲା ସେମାନେ ମଧ୍ୟ ଅନ୍ୟ ଫରେନ୍ କଣ୍ଟ୍ରି ସହିତ ମଧ୍ୟ ଆଲୋଚନା କରାଯାଉଛି ଏବଂ ଦେଖିବେ ଯୋଉ ମିଳିତ ନିଶ୍ଚିତ ଭାବରେ ଗଗନ ଜାଣିବା ପାଇଁ ଚାହିଁବୁ ଯେ ଭାରତ ସରକାର ବର୍ତ୍ତମାନ ଯେଉଁ ନୂଆ ଆଇଡିଆ ପ୍ଲାନ କରିଛନ୍ତି ଯେ ଖାସ କରି ଇ ଭିଜା ମାଧ୍ୟମରେ ସେମାନେ ଆପ୍ଲାଏ କରିପାରିବେ ଆଉ ଦୂତାବାସକୁ ଯିବା ପାଇଁ ପଡ଼ିବନି ଯେଉଁମାନେ ଭାରତକୁ ଫେରିବେ ଭାରତୀୟମାନେ ଖାସ କରି ବର୍ତ୍ତମାନ ପ୍ରୋସେସ୍ କେଉଁ ସ୍ତରରେ ପହଞ୍ଚିଲାଣି ଆଉ କେତେ ସମୟରେ ଅପେକ୍ଷା ଯେ ଇ ଭିଜା ଯେଉଁମାନେ ଆପ୍ଲାଏ କରିଥିବେ ସେମାନଙ୍କୁ ପୁଣି ଭାରତ ନିଆଯିବ ଏ ନେଇ କିଛି ସୂଚନା ଆସୁଛି କି ଦେଖନ୍ତୁ ସମ୍ପୂର୍ଣ୍ଣ ଯୋଉ ଏୟାରକ୍ରାଫ୍ଟ ରହିଛି କାବୁଲର ଯୋଉ ବିମାନ ବନ୍ଦରଟି ରହିଛି ତା ବର୍ତ୍ତମାନ ଆମେରିକା ସେନାବାହିନୀର କଣ୍ଟ୍ରୋଲ ରହିଛି ଯୋଉଟାକି ଗତକାଲି ଜୋ ବାଇଡେନ୍ ବିଶ୍ୱବାସୀଙ୍କୁ ମେସେଜ ଦେଇଛନ୍ତି ଯେ ଆମେ ରଖିଛୁ ନିଜ କଣ୍ଟ୍ରୋଲରେ ରଖିଛୁ ବିମାନ ବନ୍ଦରଟିକୁ ଏବଂ ଏମର୍ଜେନ୍ସି ବେସ୍ରେ ଯୋଉ ଫାଇଟର ଜେଟ୍ ଗୁଡିକ ରହିଛି କାହିଁକି ନା ବର୍ତ୍ତମାନ ଦେଖିବେ ଏୟାର ଇଣ୍ଡିଆର ଯୋଉ ଫାଇଟର ଏୟାର ଇଣ୍ଡିଆ ଯୋଉ ବିମାନ ବ୍ୟବହାର କରାଯାଉଥିଲା ଆଉ କୌଣସି ସରକାରୀ ବିମାନ ବ୍ୟବହାର କରାଯିବ ନାହିଁ ଯୋଉ ଡିଫେନ୍ସର ଯୋଉ ବିମାନ ଗୁଡିକ ରହିଛି ଡିଫେନ୍ସର ବିମାନ ଗୁଡିକ ହିଁ ବର୍ତ୍ତମାନ ଏମର୍ଜେନ୍ସି ପରିସ୍ଥିତିରେ ୟୁଜ୍ କରାଯିବ ଏବଂ ବର୍ତ୍ତମାନ ସବୁ ରାଷ୍ଟ୍ର ଆଗକୁ ଆସୁଛନ୍ତି ବର୍ତ୍ତମାନ ମିଳିତ ଉଦ୍ୟମରେ ବର୍ତ୍ତମାନ ନିଜ ନିଜ ଯୋଉ ରାଷ୍ଟ୍ରର ଜନତା ସେଠାରେ ଫସି ରହିଛନ୍ତି ସେମାନଙ୍କୁ କଳେ ବଳେ କୌଶଳ କିଭଳି ଭାବେ ସେଠାରୁ ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ନିଶ୍ଚିତ ଭାବେ ଟିକେ ଟାଇମ୍ ଲାଗିପାରେ କାହିଁକିନା ସୁରକ୍ଷା କଥା ରହିଛି ଏବଂ ଯେହେତୁ ଆଜି ସେମାନେ ମଧ୍ୟ ସରକାର ଗଠନ କରୁଛନ୍ତି ତାଲିବାନରେ ତେଣୁ ସେମାନଙ୍କର କ'ଣ ଷ୍ଟ୍ରାଟେଜି ରହୁଛି କାହିଁକିନା ଗୋଟେ ପଟେ ବ୍ୟାକ୍ ସପୋର୍ଟ ସେମାନଙ୍କୁ ଚାଇନା ଦେଇସାରିଲାଣି ପାକିସ୍ତାନ ମଧ୍ୟ ଦେଇସାରିଲାଣି ତେଣୁ ବର୍ତ୍ତମାନ ଭାବି ଚିନ୍ତି ସମସ୍ତେ ଷ୍ଟେପ୍ ନେଉଛନ୍ତି ଚିନ୍ମୟୀ ନିଶ୍ଚିତ ଭାବରେ ଗଗନ ଆଶା କରିବା ସେମାନଙ୍କ ଯାତ୍ରା ସଫଳ ହଉ ସୁରକ୍ଷିତ ଭାବରେ ଆସି ସମସ୍ତେ ନିଜ ନିଜ ରାଷ୍ଟ୍ରରେ ପହଞ୍ଚନ୍ତୁ ଏବଂ ଖାସ କରି ବର୍ତ୍ତମାନ କୌଣସି ଏକ ୟୁଏନ୍ରେ ବୈଠକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉ କେମିତି ଆଫଗାନିସ୍ତାନରେ ଯେଉଁମାନେ ରହିଛନ୍ତି ନାଗରିକ ସେମାନଙ୍କ ଜୀବନକୁ କେମିତି ସୁରକ୍ଷିତ ରଖାଯାଇପାରିବ ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ